ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲର ପ୍ରଥମ ଲଙ୍ଗ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଏଇ ବର୍ଷ କୋଲକାତାରେ ମୁଁ ଅଛି, ତ ଏହି ବର୍ଷ ଦୁର୍ଗାଷ୍ଟମୀ ପୂଜା କୋଲକାତାରେ କେମିତି ସେଲିବ୍ରେଟ୍ ହେଇଥିଲା, ଚାଲନ୍ତୁ ଦେଖିବା ଏଇ ବ୍ଲଗରେ। ଆମ ସୋସାଇଟିରେ ସକାଳ 4ଟାରୁ ଅଷ୍ଟମୀ ପୂଜା ସରିଯାଇଥିଲା। ଯେହେତୁ ଏଇ ବର୍ଷ ଅଷ୍ଟମୀ ଆଉ ନବମୀ ଗୋଟିଏ ଦିନରେ ପଡୁଛି, ଅଷ୍ଟମୀ ପୂଜା ସରିଲା ପରେ ପୁଣି ନବମୀର ପୂଜା ଆରମ୍ଭ ହେଲା। ଯୁଗ ଯୁଗରୁ ପୁରାତନ ପ୍ରଥା ରହି ଆସିଛି ଯେ ମା ଦୁର୍ଗାଙ୍କ ପାଖରେ ଜୀବଜନ୍ତୁଙ୍କ ବଳି ପଡେ। ହେଲେ ଏବେ ତ ଆଉ ଜୀବଜନ୍ତୁଙ୍କର ବଳି ପଡୁନାହିଁ, ଖାଲି ବଳିର ପ୍ରଥାକୁ ଅନୁସରଣ କରାଯାଉଛି। ଆସନ୍ତୁ ଦେଖିବା ବଳିର ପ୍ରଥାକୁ କିପରି ଭାବରେ ଅନୁସରଣ କରାଯାଉଛି। ପୂଜା ସରିବା ପରେ ପ୍ରସାଦ ବାଣ୍ଟିବା କାମ ଆରମ୍ଭ ହେଇଗଲା। ସୋସାଇଟିର ସମସ୍ତଙ୍କୁ ଏଠାରେ ପ୍ରସାଦ ଦିଆଯାଉଥିଲା। ଯେହେତୁ ଭୋର 3ଟାରୁ ଉଠି ପୂଜା ପାଇଁ ମୁଁ ମଣ୍ଡପକୁ ଯାଇଥିଲି, ସେଠାରୁ ଫେରିଲା ପରେ ଘରେ ମୋତେ ମଧ୍ୟ ପୂଜା କରିବାକୁ ଥିଲା। ତ ଠାକୁର ବାସନକୁ ପ୍ରଥମେ ଭଲସେ ଧୋଇ ନେଲି। ଠାକୁରଙ୍କୁ ମଧ୍ୟ ଭଲ ଭାବେ ଧୁଆ ଧୋଇ କରି ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କରିଥିଲି। ଆଳତି କରି ସାରିଲା ପରେ ଠାକୁରଙ୍କ ଠାରେ ନିଜେ ମଧ୍ୟ ସେଇ ଆଳତିକୁ ନେଲି ଆଉ ମୁଣ୍ଡିଆ ମାରି ଠାକୁରଙ୍କୁ ସର୍ବେ ଭବନ୍ତୁ ସୁଖିନ ବୋଲି କହିଲି। ମୋର ତ ଦୁର୍ଗାଷ୍ଟମୀ ଫାଷ୍ଟିଂ ଥିଲା, ମୁଁ ତ କିଛି ଖାଇବିନି, କିନ୍ତୁ କ'ଣ ହବ, ସ୍ୱାମୀଙ୍କ ପାଇଁ ତ ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ଫ୍ରିଜରୁ ସବୁ ପରିବା ଗୁଡ଼ାକ ଆଣିଲି। କ'ଣ କରିବି, କ'ଣ କରିବି ବୋଲି ଭାବୁ ଭାବୁ ଆଇଟମ୍ ଗୁଡ଼ାକ ସବୁ ଡିସାଇଡ୍ କରି ପକେଇଲି। ସେହି ଭିତରେ ମୋର ଭାତ ଆଉ ଡାଲି ତ ରେଡ଼ି ହେଇଯାଇଥିଲା ଆଉ ମୁଁ ଏଇଠି କିଛିଟା ଆଳୁ ଆଉ ବିନ୍ସର ଭଜାକୁ ଭାଜୁଥିଲି। ଖାଲି କ'ଣ ଆଳୁ ବିନ୍ସ ଭଜା, ତା ସାଙ୍ଗକୁ ସ୍ୱାମୀଙ୍କ ପାଇଁ ମଧ୍ୟ ଭେଣ୍ଡି ଭଜା କରିଥିଲି। ମୋର ସିନା ଫାଷ୍ଟିଂ, ହେଲେ ସ୍ୱାମୀଙ୍କ ପାଇଁ ବିଭିନ୍ନ ପ୍ରକାରର ଆଇଟମ୍ କରିଦେଇଥିଲି। ଡାଲି ଟିକେ ବନେଇ ଦେଇଥିଲି, ତା ସାଙ୍ଗକୁ ଅରୁଆ ଭାତ ଆଉ କିଛିଟା ଆଳୁ ବିନ୍ସକୁ ମଧ୍ୟ ଭାଜି ଦେଇଥିଲି। ଆରପଟ ଗ୍ୟାସରେ ଭେଣ୍ଡି ଭଜାଟାକୁ ବସେଇ ଦେଇଥିଲି ଆଉ ଅଳ୍ପ ସମୟ ମଧ୍ୟରେ ଭେଣ୍ଡି ଭଜା ମଧ୍ୟ ରେଡ଼ି ହେଇଗଲା। ସୁନ୍ଦର ଭାବେ ଗୋଟେ ଥାଳିରେ ବାଢ଼ିକି ସଜେଇ ଦେଲି। ସ୍ୱାମୀଙ୍କ ପାଇଁ ନୁହେଁ ମ, ମୋତେ ସର୍ଟ ବ୍ଲଗ୍ କରିବାର ଥିଲା, ସେଥିପାଇଁ ମୁଁ ଏମିତି ସଜେଇଥିଲି। ହେଲେ କ'ଣ ହବ, ଫାଇନାଲି ସେ ଥାଳିଟା ସ୍ୱାମୀଙ୍କୁ ଦିଆଯିବ। ଡାଇନିଂ ଉପରେ ବାବୁ ପୁରା ୱେଟ୍ କରିକି ବସିଥିଲେ। ଖାଇବା ଥାଳିଟା ନେଇ ବାବୁଙ୍କ ଆଗରେ ଥୋଇଦେଲି। କହିଲି, ଖାଇକି ଦେଖ, ଟେଷ୍ଟ ସବୁ କେମିତି ହେଇଛି ଥରେ କୁହ। ଏମିତି ସବୁ ସଜେଇକି ଦେଇଥିବାର ଦେଖିକି ସ୍ୱାମୀ ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ମୁଁ କହିଲି, ଜଲ୍ଦି ଖାଅ ଆଉ ସବୁ ଟେଷ୍ଟ କରିକି କେମିତି ହେଇଛି କୁହ। ମୋର ଅପେକ୍ଷା ଥିଲା କେତେବେଳେ ପ୍ରଥମ ବାଇଟଟା ଯିବ। ପ୍ରଥମ ବାଇଟ୍ ଖାଉ ଖାଉ ସ୍ୱାମୀଙ୍କ ମୁହଁ ଦେଖି ମୁଁ ଜାଣି ଯାଇଥିଲି ଯେ ଖାଇବାଟା ହେଇଛି ବହୁତ ଟେଷ୍ଟି। ମୋର ଯେହେତୁ ଫାଷ୍ଟିଂ, ସେଥିପାଇଁ କିଛିଟା ସାବୁଦାନାକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ଯୋଉଟାକି ମୁଁ ରାତିରେ ଖାଇବି। ଆଉ ତା ସହିତ କିଛିଟା ମିଶ୍ରିକୁ ମଧ୍ୟ ପାଣିରେ ଭିଜେଇଥିଲି। ଯେହେତୁ ହୋଲ୍ ଡେ କିଛି ଖାଇବି ନାହିଁ, ସେଥିପାଇଁ ଏଇ ଟାଇମ୍ରେ ଖାଲି କିଛିଟା ମିଶ୍ରି ପାଣିକୁ ପିଇ ଦେଇଥିଲି। ଦେହରେ ବଳ ଚାହେ ଆସୁ କି ନ ଆସୁ, କିନ୍ତୁ ଡ୍ୟାନ୍ସ କଥା ଉଠିଲେ ମୁଁ କେବେ ବି ପଛକୁ ଫେରେ ନାହିଁ। ସେଥିପାଇଁ ରେଡ଼ି ହେଇ ବାହାରି ପଡ଼ିଲି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ। କାହିଁକି ନା ଏଥର ନବରାତ୍ରିରେ ଆମ ସୋସାଇଟିର ଲେଡିଜ୍ ମାନେ ମିଶିକି ଆମେ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଦଉଛୁ। ଯାଇ ବାହାରେ ଦେଖିଲି ତ କ'ଣ କାହିଁ କେହି ନାହାନ୍ତି। ତାପରେ ହଲ୍ ଭିତରେ ଯାଇ ଦେଖିଲି ତ ଆରେ ଆରେ, ମୁଁ ହିଁ ଏକା ଲେଟ୍, ମୋତେ ଛାଡ଼ି ଆସିଯାଇଛନ୍ତି ବାକି ସମସ୍ତେ। ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା ସମୟରେ ସମସ୍ତେ ଥକି ଯାଇଥିଲେ, ଯିଏ ଯାହା ବାଟରେ ଗପି ଚାଲିଥିଲେ। ତାପରେ କିଛି ସମୟ ବାହାରେ ବସିଲି ଆଉ ଘରକୁ ଆସି ଗଦା ହେଇ ପଡ଼ିଥିବା ବାସନ ସବୁକୁ ଧୋଇ ଧାଇକି ରଖିଲି। ମୁଁ ଏକା ନୁହେଁ, ମୁଁ ଭାବୁଛି ବୋଧେ ସବୁ ଗୃହିଣୀମାନଙ୍କର ଏଇଭଳିଆ କାମ ଥିବ। ଫାଷ୍ଟିଂ ଥାଉ କି ନଥାଉ, ଘର କାମ ତ ଏନିହାଉ କରିବାକୁ ପଡ଼ିବ। ରାତିରେ ଡିନରର ଟାଇମ୍ ହେଇଗଲା। ସକାଳୁ ଭିଜେଇ ରଖିଥିବା ସାବୁଦାନାରେ କିଛିଟା କଦଳୀକୁ ଆଡ଼୍ କରିନେଲି। ଯେହେତୁ ଅଷ୍ଟମୀ ଆଉ ତା ସହିତ ପୁଣି ଆଜି ଶୁକ୍ରବାର, ତ ମୁଁ ଅଲଗା କିଛି ଫ୍ରୁଟ୍ସ ତ ଆଡ଼୍ କରିପାରିବିନି। ମୋର ତ ଚକଟା ବନିକି ରେଡ଼ି ହେଇଗଲା, କିନ୍ତୁ ସ୍ୱାମୀଙ୍କର ଖାଇବା ଆଜି କିଛି ଅଦ୍ଭୁତ ଥିଲା। ମୁଁ ଖାଉଥିବା ସାବୁଦାନାକୁ ସେ ବି ମଧ୍ୟ ଖାଉଥିଲେ, କିନ୍ତୁ ତା ସହିତ ସକାଳର ବଳି ପଡ଼ିଥିବା କିଛିଟା ଭଜାକୁ ମଧ୍ୟ ଖାଇଥିଲେ। ଇଏ କୋଉ ଭଳିଆ କମ୍ବିନେସନ୍ ପଚାରିବାରୁ ଅନେଇକି ପୁଣି ହସି ଦଉଥିଲେ। ଖାଇସାରିଲା ପରେ ଦି ଜଣ ଟିକେ ରେଷ୍ଟ ନେଇ ଯାଇଥିଲୁ। ଶୋଇକି ରାତି 2ଟାରେ ଉଠିକି ବାହାରି ପଡ଼ିଲୁ କୋଲକାତାରେ ଦୁର୍ଗା ପୂଜା ବୁଲିବା ପାଇଁ। ସମୟ ଜ୍ଞାନ ନଥିଲେ କୋଲକାତାରେ ଦୁର୍ଗା ପୂଜା ବୁଲିବା ବହୁତ କଷ୍ଟକର ପାଠ। ସେ ଯାହା ବି ହଉ, ଆମେ କିନ୍ତୁ ଯୋଉ ଟାଇମରେ ଯାଇଥିଲୁ ଭିଡ଼ ତ ଥିଲା, କିନ୍ତୁ ଏତେ ବି ନଥିଲା। ଦୁର୍ଗା ପୂଜା, ସେ ପୁଣି କୋଲକାତାରେ ଦେଖିବାର ଆଗ୍ରହ ଯେତିକି ଥିଲା, ନିଦ ଲାଗୁଥିଲେ ମଧ୍ୟ ନିଦ ହଜି ଯାଉଥିଲା। ଆଜି ବାହାରିକି ଯାଇଥିଲୁ ଆମେ ନର୍ଥ କୋଲକାତାର କିଛିଟା ପଣ୍ଡାଲ ଏକ୍ସପ୍ଲୋର କରିବା ପାଇଁ, ଯାହା ବିଷୟରେ ହାଇପ୍ କ୍ରିଏଟ୍ ତ ବହୁତ ହେଇଥିଲା, କିନ୍ତୁ ରିଅଲି ସେ ଜାଗା ସବୁକୁ ଯାଇକି ଦେଖିଲା ବେଳେ ଆଖି ପୁରା ଲାଖି ଯାଉଥିଲା। ଆଉ ଏଇଟା ହେଉଛି କୋଲକାତାର ମୋଷ୍ଟ ଇକୋ ଫ୍ରେଣ୍ଡଲି ପଣ୍ଡାଲ, ଯୋଉଠିକି 8000 ଗଛକୁ ୟୁଟିଲାଇଜ୍ କରିକି ଏହି ପେଣ୍ଡାଲଟି ବନା ହେଇଥିଲା। ନର୍ମାଲ ପେଣ୍ଡାଲ ତ ଆପଣମାନେ ସମସ୍ତେ ଦେଖିଥିବେ, କିନ୍ତୁ ଏଠି ଥିମ୍ ୱାଇଜ୍ ଯୋଉ ପେଣ୍ଡାଲ ଗୁଡ଼ାକ ହେଇଥିଲା, ସେସବୁକୁ ଦେଖି ଆଖି ପୁରା ଲାଖି ଯାଉଥିଲା। ବେଶୀ ତ ନୁହେଁ, ମାତ୍ର ତିନିଟା ପେଣ୍ଡାଲ ବୁଲିଲା ପରେ ସକାଳ ହେଇଯାଇଥିଲା। ଏମିତି ବୁଲାବୁଲି କରି ଆମେ ଦୁଇ ଜଣ ତ ଘରକୁ ଫେରି ଆସିଥିଲୁ, ହେଲେ ଏଇ ବର୍ଷ କୋଲକାତାରେ ଦୁର୍ଗା ପୂଜା ଦେଖିକି ବହୁତ ଖୁସି ଲାଗିଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।